ନାଇଁ ଆକ୍ଚୁଆଲି ମେଡ଼ିସିନ୍ଟା ଆକ୍ଚୁଆଲି ସେଇଟା ଷ୍ଟୋର୍ ମାନେ ଆମର ଏକ୍ସପାୟରି ମେଡ଼ିସିନ୍ ସବୁ ଗୋଟେ ଜାଗାରେ ରଖାହେଉଛି ତ ସେଇଟା ୱିଦିନ୍ ଆମର ମାନେ କ୍ୟାମ୍ପସ୍ ଭିତରେ ରଖାହେଉଛି କିନ୍ତୁ ଯେହେତୁ ସେଇଟା ଆବାଣ୍ଡନ୍ ଘର ଥିଲା ସେଇଟା ତ ସେଇ ଭିତରେ ଆମେ ସେଥିରେ ରଖା ଜାଗା ନେଇ ଆମର ନେଇଛି ତ ଗୋଟେ କନଫିଡେଣ୍ଟ ରୁମ୍ଟେ ଦରକାର ତ ସେ ଜାଗାଟା ଆକ୍ଚୁଆଲି ଆମର କନଫିଡେଣ୍ଟ ରୁମ୍ ନେଇଥି ରଖବାର ଲାଗି ତ ସେଥିଲାଗି ଆମେ ସେ ଘରେ ଟିକେ ପଛାଡ଼େ ରଖିଥିଲୁ ସେ ଜାଗାରେ ଟେମ୍ପୋରାରୀ ଲାଗି କିନ୍ତୁ ସେଇଟା ପୋଡ଼ି ଦିଆଯାଇଛି ଆଜ୍ଞା ନାଇଁ ସେଇଟା ଇନକ୍ୱାରି କରିବି ସେଇଟା କି କାଣା କରିଛି କିନ୍ତୁ ଆକ୍ଚୁଆଲି ମାନେ ଆମର ମାନେ ନେଇ ଗାଡ଼ିଆ ନେଇ ନା କି ପୋଡ଼ାପୋଡ଼ି ହେବା ବୋଲି କିନ୍ତୁ ସେଇଟା ଆମେ ଇନକ୍ୱାରି କରମା ଅଫିସିଆଲି ମାନେ କିଏ ସମ୍ପୃକ୍ତ ବୋଲି ଆପଣଙ୍କ ଏଇଟା ମାନେ ମାନେ ଭାବୁଛନ୍ତି ସମ୍ପୃକ୍ତ ସେଇଟା ଇନକ୍ୱାରିରେ ଜଣାପଡ଼ିବ କିଏ ପଚାରିଲେ ଜଣାପଡ଼ିବ କିଏ ନାଇଁ ଯେତେବେଳେ ସାର୍ ମାନେ ଲାଞ୍ଜିଗଡ଼ ବ୍ଲକର ଯେନ୍ ସେଇଟା ଆମର ବଣ୍ଟା ହେଉଛି ଆମର ସବ୍ସେକ୍ଟରକୁ ବଣ୍ଟା ହେଉଛି ପିଏସ୍ସିକୁ ବି ଦିଆହେଉଛି ତା ବାହାରେ ଯେତିକି ରହିଲା ସିଏସିରେ ତ ଆମର କେତେଟା ମାନେ ସର୍ଟ ଏକ୍ସପାୟରି ବି ରହୁଛି କେତେଟା ମେଡ଼ିସିନ୍ ଯେଉଁଟାକି ଦୁଇ ତିନି ମାସ ଭିତରେ ଆମକୁ ଅଧିକା ଆମାଉଣ୍ଟ ଦିଆହେଉଛି ସେ ଟାଇମ୍ରେ ସେଇଟା ବି ରହୁଛି ଇସ୍ୟୁ ଆଉ ଗୋଟେ ଆମର ଯେଉଁଟା ୟୁଜ୍ ଟୋଟାଲି ମାନେ ଏବେ କମିଯାଇଛି ଯେଉଁଟା ଆଣ୍ଟିବାୟୋଟିକ୍ କେତେଟା ଅଛି ଫୋର୍ଟି ମେକ୍ସଜର ହେଲା କି ଆମର ଯେଉଁ ପୁରୁଣା ଯେଉଁଟା ଆଣ୍ଟିବାୟୋଟିକ୍ ରହିଲା ତ ସେଗୁଡ଼ାକ ଆମର ବେଶୀ ଏକ୍ସପାୟରି ଯାଉଛି ସେଇଟା ନାଇଁ ଆକ୍ଚୁଆଲି ମେଡ଼ିସିନ୍ଟା ଆକ୍ଚୁଆଲି ସେଇଟା ଷ୍ଟୋର୍ ମାନେ ଆମର ଏକ୍ସପାୟରି ମେଡ଼ିସିନ୍ ସବୁ ଗୋଟେ ଜାଗାରେ ରଖାହେଉଛି ତ ସେଇଟା ୱିଦିନ୍ ଆମର ମାନେ କ୍ୟାମ୍ପସ୍ ଭିତରେ ରଖାହେଉଛି କିନ୍ତୁ ଯେହେତୁ ସେଇଟା ଆବାଣ୍ଡନ୍ ଘର ଥିଲା ସେଇଟା ତ ସେଇ ଭିତରେ ଆମେ ସେଥିରେ ରଖା ଜାଗା ନେଇ ଆମର ନେଇଛି ତ ଗୋଟେ କନଫିଡେଣ୍ଟ ରୁମ୍ଟେ ଦରକାର ତ ସେ ଜାଗାଟା ଆକ୍ଚୁଆଲି ଆମର କନଫିଡେଣ୍ଟ ରୁମ୍ ନେଇଛି ରଖବାର ଲାଗି ତ ସେଥିଲାଗି ଆମେ ସେ ଘରେ ଟିକେ ପଛାଡ଼େ ରଖିଥିଲୁ ସେ ଜାଗାରେ ଟେମ୍ପୋରାରୀ ଲାଗି କିନ୍ତୁ ସେଇଟା ପୋଡ଼ି ଦିଆଯାଇଛି ଆଜ୍ଞା ନାଇଁ ସେଇଟା ଇନକ୍ୱାରି କରିବି ସେଇଟା କି କାଣା କରିଛି କିନ୍ତୁ ଆକ୍ଚୁଆଲି ମାନେ ଆମର ମାନେ ନେଇ ଗାଡ଼ିଆ ନେଇ ନା କି ପୋଡ଼ାପୋଡ଼ି ହେବା ବୋଲି କିନ୍ତୁ ସେଇଟା ଆମେ ଇନକ୍ୱାରି କରମା ଅଫିସିଆଲି ମାନେ କିଏ ସମ୍ପୃକ୍ତ ବୋଲି ଆପଣଙ୍କ ଏଇଟା ମାନେ ମାନେ ଭାବୁଛନ୍ତି ସମ୍ପୃକ୍ତ ସେଇଟା ଇନକ୍ୱାରିରେ ଜଣାପଡ଼ିବ କିଏ ପଚାରିଲେ ଜଣାପଡ଼ିବ କିଏ ଯେତେବେଳେ ସାର୍ ମାନେ ଲାଞ୍ଜିଗଡ଼ ବ୍ଲକର ଯେନ୍ ସେଇଟା ଆମର ବଣ୍ଟା ହେଉଛି ଆମର ସବ୍ସେକ୍ଟରକୁ ବଣ୍ଟା ହେଉଛି ପିଏସ୍ସିକୁ ବି ଦିଆହେଉଛି ତା ବାହାରେ ଯେତିକି ରହିଲା ସିଏସିରେ ତ ଆମର କେତେଟା ମାନେ ସର୍ଟ ଏକ୍ସପାୟରି ବି ରହୁଛି କେତେଟା ମେଡ଼ିସିନ୍ ଯେଉଁଟାକି ଦୁଇ ତିନି ମାସ ଭିତରେ ଆମକୁ ଅଧିକା ଆମାଉଣ୍ଟ ଦିଆହେଉଛି ସେ ଟାଇମ୍ରେ ସେଇଟା ବି ରହୁଛି ଇସ୍ୟୁ ଆଉ ଗୋଟେ ଆମର ଯେଉଁଟା ୟୁଜ୍ ଟୋଟାଲି ମାନେ ଏବେ କମିଯାଇଛି ଯେଉଁଟା ଆଣ୍ଟିବାୟୋଟିକ୍ କେତେଟା ଅଛି ଫୋର୍ଟି ମେକ୍ସଜର ହେଲା କି ଆମର ଯେଉଁ ପୁରୁଣା ଯେଉଁଟା ଆଣ୍ଟିବାୟୋଟିକ୍ ରହିଲା ତ ସେଗୁଡ଼ାକ ଆମର ବେଶୀ ଏକ୍ସପାୟରି ଯାଉଛି ସେଇଟା ଏକୋଇଶ।